ଏକ୍ସରସାଇଜ୍ କରୁ। ଆପଣଙ୍କୁ ଭଲ ଲାଗୁଛି ସବୁ ତ? ମୋତେ ଭଲ ଲାଗୁନି, ଯିଏ କହୁଛି ପୁରା ତାକୁ ଭଲ ଲାଗୁଥିବ, ମୋତେ କ'ଣ ଭଲ ଲାଗିବ? ମୋତେ କ'ଣ ଭଲ ଲାଗିବ? ଗୋଟା ଗୋଟେ ମାନେ ଯୋଉ କଥା, ଯୋଉ ଭାଷା, ଯୋଉ ବ୍ୟବହାର ସବୁ କରୁଛନ୍ତି ତ, ସେଇ ସେଇଥିପାଇଁ ଭଲ ଲାଗୁଛି ଆଉ। ମୁଁ କରୁଛି ବ୍ୟବହାର ନାଇଁ, ମୁଁ ବ୍ୟବହାର କରୁଛି। ସେ ଯଦି ବୁଝିପାରିବନି ବୁଝେଇବ କିଏ? ଭଗବାନ ହେଲେ ତାକୁ ବୁଝିପାରିବନି। ଆପଣ ବୁଝଉଛନ୍ତି, ମୁଁ ବୁଝିପାରୁନି ନା। ଭଗବାନ ହେଲେ ବୁଝେଇ ପାରିବନି ସିଚୁଏସନ କ'ଣ, ପରିସ୍ଥିତି କ'ଣ ଚାଲିଛି ଏବେ, କ'ଣ ନାହିଁ, କ'ଣ ଏ ଯୋଉ ଗୁଡା କଥା। ସେ ପରିସ୍ଥିତି ଆଜି ପର୍ଯ୍ୟନ୍ତ ତ 2 ଜଣରୁ 3 କାନ ହେଇନଥିଲା କେବେ। ଲୋକ ଆମ ସହିତ ରହିକି, ସୁନନ୍ଦା 7-8 ବର୍ଷ ରହିକି କାନରୁ 2 କାନ ହେଲା, କିନ୍ତୁ ଏମିତି କ'ଣ ପରିସ୍ଥିତି ହଉଛି ଯେ ଯାହାଫଳେ ଭୟଙ୍କର ପରିସ୍ଥିତି ହବା କଥା କିଏ କାହିଁକି ଚିନ୍ତା କରୁଛନ୍ତି? କାହିଁକି ଭୟଙ୍କର ହବ ନା? କଣ କିଏ କାହାର କରିଦେଇଛି ଭୟଙ୍କର ହବ? କିଏ କାହାର କଣ ପାଇଁ? ପିଲା ଲୋକ, ପିଲା ଲୋକ ପାଠ ପଢୁଛି ଯଦି ଭୟଙ୍କର ହେଇଯିବ? ନାଇଁ, ସେ ସେ ଚିନ୍ତାଧାରା ମନରେ କାହିଁକି ଆସିଲା? କେ ଜାଣି କାହିଁକି ହଉଛି? ଖାଲି ମାନେ ସବୁ ଗୁଡାକ ମୁଁ ହିଁ କରୁଛି, ଆଉ କିଏ କରୁଛି? ଆପଣଙ୍କର 1% ସେଥିରେ ଭୂମିକା ହିଁ ନାହିଁ। ଏଇଟା କଣ ଅଛି ଯେ ଏମିତି ହେବାର କାରଣ କଣ ଅଛି? ପର୍ସନ ମାନେ ବଞ୍ଚିବା କଥା, ରାସ୍ତାରେ ଲୋକ ଯେମିତି ଆଙ୍ଗୁଠି ଦେଖେବେନି। ସେଇ କଥା ଆଜିକାଲି କଣ ହେଲାନି ଟିଭି ମିଡିଆ ପେପରରେ କଣ ହଉଛି ପରିସ୍ଥିତି? କେତେ ଦିନ ମଣିଷ ବଞ୍ଚିବ ସଂସାରରେ ଯେ ଉଠା ଏମିତି ହବ? ନାଇଁ, ସେଇ କେତିକି ଦିନ ବଞ୍ଚିବ ସେଇଟା ଟିକେ ମୋ ପାଇଁ ଭାବୁନାହାନ୍ତି କି? କେତିକି ଦିନ ବଞ୍ଚିବ ଯେ ମୁଁ ଆକୁ ପାଗଳ କରିକି ରଖିବି? ପାଗଳ କଥା କରିବେ ସେଇ ସେଇ କଥା କେତେବେଳେ ତ ଟିକେ ଚିନ୍ତା କଲେନି ଯେ ଏ ଲୋକଟା କୋଉ ପରିସ୍ଥିତିରେ କ'ଣ ଅଛି, ଆଉ ମୁଁ ତାକୁ ଆହୁରି ଇଏ କରିକି ତାକୁ ସେ ପାଗଳ ହେଇକି ବଞ୍ଚୁ? ଟିକେ ତ ଆପଣଙ୍କର କେତେବେଳେ ଦୟା ମାଆ। ଡାଇରେକ୍ଟ ବୋଲୁଛ ତମ ଘରକୁ ଯିବି, ହାତୀ ଗୋଟେ ଯିବି ନା ବ୍ରହ୍ମପୁର ଯିବି, ମତେ ପଚାରିବ କାହିଁକି ପୁରା ପଚାରିବିନି? ପଚାରିବ ମତେ? ଆପଣ ଯେତେବେଳେ ଏଠି ଆସିବା ବନ୍ଦ କରିଦେଲେ, ମୋ ମୋ ମୋର ସବୁ ଦ୍ୱାର ମୋତେ ହ୍ୱାଟ୍ସଆପ୍ରେ ବନ୍ଦ କରିଦେଲେ, ମୋତେ ଦେଖା କରିବା ବନ୍ଦ କରିଦେଲେ, ମୋତେ ମୋ ବନ୍ଧୁ ପାଖକୁ ଆସିବା। ପରିସ୍ଥିତି କଣ ହଉଛି ଏବେ ସିଚୁଏସନ ଭୁବନେଶ୍ୱରରେ? ଭୁବନେଶ୍ୱରରେ ହଉଛି, ଆପଣଙ୍କ ସେଇଠି ପୁରା ବେଶୀ ହଉଛି, ପୁଣି ଭୁବନେଶ୍ୱରରେ କାହିଁକି ହବ? ଯାହା ହଉଛି ଆପଣଙ୍କ ଜିଲ୍ଲାରେ ହିଁ ହଉଛି, ଭୁବନେଶ୍ୱରରେ ପରିସ୍ଥିତି କାହିଁ ସେଠି? ଭୁବନେଶ୍ୱରରେ ପରିସ୍ଥିତି ଆଗରେ ଯାହା ଥିଲା ବର୍ତ୍ତମାନ ବି ସେୟା ଅଛି। ତ ଆପଣଙ୍କର ଆଚାର ବ୍ୟବହାର ନୀତି ଗତି ସବୁ 100ରୁ 100 ଚେଞ୍ଜ ହେଇଯାଇଛି, ଆଉ ମୁଁ ଆପଣଙ୍କୁ ବାରମ୍ବାର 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 ଇଏ କରି କହୁଛି, ମୋର ବର୍ତ୍ତମାନ ଭବିଷ୍ୟତ ଆପଣ, ତା ସତ୍ତ୍ୱେ କଣ ମୁଁ ଆପଣ କଣ ଭବିଷ୍ୟତ ଚାହୁଁଛନ୍ତି କଣ କରିବି? ଭବିଷ୍ୟତ ମୁଁ କଣ ଭବିଷ୍ୟତ କରିପାରିବି? ମୁଁ କଣ ଭବିଷ୍ୟତରେ କରିପାରିବି ମତେ କହ? ଏ ଭବିଷ୍ୟତରେ ମୋର କରି ସେଇଆ ସେଇଆ ତ ଆପଣ କହୁଛନ୍ତି, ଆଉ କ'ଣ ମୁଁ ଆଉ କ'ଣ ଦ୍ୱିତୀୟ କଥା କହିବି? ହଁ ମୁଁ ଆପଣ ଯାହା କହୁଛନ୍ତି ସେଇ କଥାଟା ହିଁ ମୁଁ ମାନେ ମୁଁ ସେଇଆକୁ ରିପିଟ କରୁଛି, କଲାବେଳକୁ ସେଠୁ ଆପଣ କହୁଛନ୍ତି ମୋତେ ଏମିତି ବ୍ୟବହାର କରୁଛି। ଆପଣ ସେଇଟା ମାନେ ସେମିତି ବ୍ୟବହାର କରୁଛନ୍ତି ଯାହାଫଳରେ କି ତୁ କିଏ ମୁଁ ଚିହ୍ନିନି, ବର୍ତ୍ତମାନ ବି ହେଇ ସେଇ କଥା ବି ମାନେ ଓ ସେଇ ତୁ ବୁଲେଇ କିଏ? ମୁଁ ଭକ୍ତି ଚିହ୍ନି ମତେ କହିବ, ମୁଁ ହାତୀ ଗୋଟେ ଯିବି ନା ବ୍ରହ୍ମପୁର ଯିବି ମତେ ପଚାରିବ ନାଇଁ? ମୁଁ କ'ଣ ବର୍ତ୍ତମାନ ଏଇ କଥା କହିଥିଲି? ହଁ ମୁଁ ବର୍ତ୍ତମାନ ଏଇ କଥା ଆପଣଙ୍କୁ କହୁଛି, ମୁଁ ତ ମୁଁ ଏଇ କଥା ହାତୀ ଗୋଟେ ଆପଣଙ୍କୁ ଯିବି ନା ବର୍ତ୍ତମାନ ବ୍ରହ୍ମପୁର ଯିବି, କୋଉଠି ଯିବି? ମୁଁ ଯାଇପାରିବି ବେଲେ କଣ ପାରିବିନି? ସେଇ ସେଇ କଥା କହିବା ପର୍ଯ୍ୟନ୍ତ ମୁଁ ଗଲି କ'ଣ ପାଇଁ? ଆଜି କାହିଁକି ପର୍ଯ୍ୟନ୍ତ ତ କହିବ ନା? 10 ବର୍ଷ ହେଲା କାହିଁକି ତ କହିବ କହୁ ନା? ନାଇଁ ନାଇଁ ସେଇ ଏ କଥା ଜିନିଷଟା କାହିଁକି କହିବ? ନାଇଁ ନାଇଁ ସେଇ କଥା କହିବା ପର୍ଯ୍ୟନ୍ତ ଗଲି କ'ଣ ପାଇଁ? ମୋ ପାଟରୁ ମୁଁ ବାହାରିଲା କାହିଁକି? ଜାଣିନି, ମୋର ସେ ମୁଁ ଚିନ୍ତାଧାରା ଜାଣିନି ଆସିଲା କାହିଁକି ତାର ନାହିଁ? ଘଡ଼ି ଘଡ଼ିକେ ବିପି ଉଠିବ ଆମେ ଜାଣିନୁ, ଘଡ଼ି ଘଡ଼ିକି ବିପି ମେଡିସିନ ଆମେ ଖାଇଲେ କମିବ, ମେଡିସିନ ଖାଇଲେ କମିବ ସେ ବିପି, ମଣିଷ କମେଇ ପାରିବନି କାହାର ବିପି। ମଣିଷ ବିପି ଦେଇପାରିବେ କିନ୍ତୁ କମେଇ ହଁ ପାରିବେନି। କମେଇ ପାରିବନି, ମଣିଷକୁ ଶାନ୍ତିରେ ରଖିବାକୁ ଦିଅ ହେଲା। ସେ ପୁରା ଶାନ୍ତିଟା ଏମିତି କେମିତି? ହେଲେ ଲୋକ ରାସ୍ତାରେ ହସିବେ ଲୋକ, ଆଉ ନା କିଛି ନାହିଁ। ସେଇଟା କ'ଣ ମୁଁ ଜାଣିନି। ହଁ
ସେଇଟା ମୁଁ ରାସ୍ତାରେ ଜାଣିନି। ହସିବେ ଆଙ୍ଗୁଠି ମାରିକି ଲୋକ, ଯୋଉ ଇମେଜଟା ଏତିକି ଦିନରେ ଗଢି ଉଠିଛି, 5 ମିନିଟ୍ ଲାଗିବ ଛାର କରାଇବା। ଆପଣ କହୁଛନ୍ତି ପରା କିଛି ହବନି, ପୁଣି ତୁ କିଏ ଚିହ୍ନିନି ମୁଁ, ଆଉ ପୁଣି ମୁଁ ହଁ କାଇଁ କହିଲି ପରା, ଖରାପ। ଯେତେବେଳେ ଗୋଟେ ମଣିଷ ଯାହା କରିବା କଥା କରିଦେବୁ ବୋଲି କହିବ, ଜଣେ ରିଜିଡ଼ ହେଲେ କ'ଣ କହିବ? ସେ ରିଜିଡ ହେଲା ପର୍ଯ୍ୟନ୍ତ କଥା କାଇଁ ଆଜି ପର୍ଯ୍ୟନ୍ତ ଯାଉନଥିଲା, ଆଜି କାହିଁକି 6 ମାସ ହେଲା ଆଜି କାଇଁ କରିଦେ, ଯାଇଛି ସବୁଦିନେ ତା ଏଇଟା ସବୁଦିନେ ପାଠ, ଏ ପାଠ ସବୁଦିନ ସବୁଦିନେ ପାଠ, ନା? ହଁ ସବୁଦିନେ 6 ମାସ ହେଲା ହଉଛି, 6 ମାସ ହେଲା ହଉଛି, କାହିଁକି ହବ 6 ମାସ ହେଲା, ସେଇ କଥା ତ ମୁଁ କାହିଁକି ହବ କହୁଛି। 6 ମାସ, ହଁ ଆପଣ କାହିଁକି ହବ? ଯଦି ଆଜି ଆପଣ ଯଦି ପ୍ରତ୍ୟେକ ସମ୍ପର୍କ ଯଦି ସଠିକ ଭାବରେ ନିଭେଇ ପାରୁଛନ୍ତି, ଏ ବେଳକୁ କାହିଁକି ଏତେ ଅବହେଳା? ସେଭଳି ମୁଁ କ'ଣ ପରିସ୍ଥିତି ପାପ ଅଲଗା, କରିଛି? ପରିସ୍ଥିତି ଅଲଗା, ମୁଁ କହିଛି ତମକୁ, ଏଇ ରାଗିବାକୁ ଲୋକ ପଛରେ ଲାଗିଛନ୍ତି, ମୁଁ କହିଛି ବାରମ୍ବାର କହିଛି ତମକୁ, ମୁଁ ଜାଣିଛି ପରିସ୍ଥିତିଟା କ'ଣ ହେଉଛି, ଏଇ ପରିସ୍ଥିତି ତାହେଲେ ସବୁଦିନ ରହିବ? ସବୁଦିନେ କାଇଁ, କ'ଣ ରହିଲେ କି ନ ରହିଲେ କ'ଣ ଅସୁବିଧା ଅଛି କାଇଁ ରେ? ନାଇଁ ଏ ନାଇଁ ଯାହା ତ ଭଲ ଏଇ ମନ୍ଦ ସୁଖ ଦୁଃଖରେ ଚଳିବ, କ'ଣ ଅସୁବିଧା ଅଛି? ନା ମତେ କହିଲେ କୋଉଟା ମୁଁ କ'ଣ କରିବିନି? ଆପଣଙ୍କୁ ବା ପରିସ୍ଥିତି ବାଧ୍ୟ କରୁଛି ଯେ ମୋର ସୁଖ ଦୁଃଖ ଭଲ ମନ୍ଦ ଆପଣ ବୁଝିବେନି, ମନା କରୁଛନ୍ତି? କ'ଣ ସୁଖ ଦୁଃଖ ବୁଝିନି, ନାଇଁ ନାଇଁ ମୋର ପହରଦିନ ତମର କାହିଁକି କାଲି ଘଡ଼ି ଘଡ଼ି କେମିତି କାଲି ହଉଛି? କାଲି ରାତିରେ ଆପଣ ଗୋଟେ ଘଟଣା ଶୁଣିଲେ, ଶୁଣିଲା ପରେ ମାନସିକ ସ୍ତରରେ ମୁଁ କୋଉ ଅବସ୍ଥାରେ ଥିବି? ଟିକେ ତ ପଚାରିଲେନି, ଟିକେ ତ ଆଶ୍ୱାସନା ଦେଲେନି, ମୁଁ କ'ଣ ଫୋନକୁ ପଚାରିବି? ସୁଇଚ୍ ଆମେ ଅଫ ତାସ କରିକି ଖେଳୁଛୁ ରହିବି, ବୋଇକି ତାସ ଖେଳୁଛୁ ବୋଇକି, ଆମେ ଫୋନକୁ ସୁଇଚ୍ ପୁରୀ ଅଫ ହବ କରିକି ବୋଲି ତାସ ରହିବି? ଖେଳୁଛୁ, କୁଆଡେ ଯିଏ କଥା ହେବି, ହଁ ଦେଖ କଥା ହେଇପାରିବେନି ଯଦି ଆଜି ସକାଳେ ମୁଁ ଏଠି ମରିଯାଇବି, ଆପଣ ବ୍ୟସ୍ତ ଥିବେ ମିଟିଂରେ, ଇଏରେ ଭାଷଣ ଦଉଥିବେ, କୋଉଠି ମିଟିଂରେ ବସିଥିବେ, ଆପଣ ମରିଗଲେ ବି କହିବେ ମୁଁ ତ ବ୍ୟସ୍ତ ଥିଲି, ମୁଁ କାହିଁକି କେମିତି ଥାନ୍ତି? ମରିଗଲେ ବ୍ୟସ୍ତ ଥିବେ। ସେଇ ଗୋଟିଏ ଇଏକୁ ତ ଅପେକ୍ଷା କରିଛନ୍ତି ଆଉ କ'ଣ, ଏ କୋଉଦିନ ମୋର ଦୁନିଆରୁ ଲାଭ ଚାଲିଯାଏ ହେଇଯିବ ମରିଗଲେ, ଆଉ ସେଇ ମୋର ଲାଭ ସେଇ ହେଇଯିବ ମରିଗଲେ। ଆପଣ ତ 24 ଘଣ୍ଟା ଭଗବାନଙ୍କୁ ବର୍ତ୍ତମାନ ଡାକୁଥିବେ, ଆପଣଙ୍କୁ ମୁଁ ମୁକ୍ତି ସବୁ ମିଳିଯିବ। ମୋତେ ଏତେ ମୁଁ ବିଜିରେ କଥା ହେଇପାରିବିନି, ଏ ଯୋଉ ଜିନିଷ ଗୁଡାକ କହୁଛ ହେଲା, ଏମିତି କି ହୁଏନି, ମୁଁ କାହିଁକି ହଉଛି ଆଗରୁ କାହିଁକି ହଉନଥିଲି? ମୁଁ ଜାଣିନି, ମୁଁ ଜାଣିନି, ସାଇ ପଡ଼ିଶା ଲୋକ ଜାଣିବେ, ହଁ ମୁଁ ଆପଣ ଜାଣିନି କାହିଁକି ହଉଛି, ଆପଣ ଜାଣିବେନି। ସାଇ ପଡ଼ିଶା ଲୋକ, ଗୋଟେ ଲୋକ ଯଦି ଏତେ ବର୍ଷ ହେଲା କିଛି ଉଁ ବୋଲି ଟୁଁ ହଉନଥିଲା, ଆଜି କାହିଁକି ହଉଛି? ସେଟା ମୁଁ ଜାଣିନି କ'ଣ ପାଇଁ ହଉଛି, ସେ ସେ ଜାଣିବାକୁ ଲୋକ ଏକା ଚେଷ୍ଟା, ଜାଣିଥିବ, ହଁ ସେ ଲୋକ ଏକା ଜାଣିଥିବ, ମୋ ଲୋକ ଲୋକ ବା ହଉଛି, ଜଣେଇଲା ବେଳକୁ ଆପଣ ତାକୁ ଆହୁରି ଓଲଟା ସିଧା ପଢ଼ଉଛନ୍ତି ପାଠ। ନା ଆପଣଙ୍କୁ ଭଲ ଉଲଟା ଲାଗୁଛି ତ? ମୁଣ୍ଡ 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 ଥଣ୍ଡା କରିଥିବ, ହେଲେ ରଖୁଛି, ମୁଣ୍ଡ କେମିତି ଥଣ୍ଡା ହବ, ସେମିତି ଏକା, ମନକୁ ମନ ହେଇଯିବ। ହଁ କାହିଁକି ଏମିତି ହଉଛନ୍ତି କହିଲେ, କି ଶାନ୍ତି ରଖୁଛି, ଆମର ପାଉଛନ୍ତି? ପୁଅ ଝିଅ ସବୁ ଆସୁଛନ୍ତି ଫ୍ୟାମିଲି, ହଁ ସାର୍ ଭୁବନେଶ୍ୱର ଆସୁଛନ୍ତି, ମୁଁ ଆଇଲୁ। କ'ଣ ଜାଣିନି, ଭୁବନେଶ୍ୱର ଅଛନ୍ତି? କୋଉଦିନ ଦେଖା ହେବେ? ନା ହେବେନି, ଦେଖା ହେବି କହିଲୁ, ଫ୍ୟାମିଲି ଅଛନ୍ତି ଯେ ହଁ ଯେ ପୁଣି ତାର ରହିବି ଗୋଟେ ପାରିପାରୁନି, ରଖୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।